ଫ୍ଲପ୍ ପରେ ଫ୍ଲପ୍ ଦେବା ପରେ ଏବେ ଗୋଟିଏ ଆଶା, କ୍ୟାରିୟରର ସବୁଠାରୁ ବଡ଼ ରିସ୍କ। ଏ ଫିଲ୍ମ ଚାଲିଲେ ଚମକିବ କ୍ୟାରିୟର, ନହେଲେ ବଲିଉଡ୍ରୁ ଗାୟବ। ଆନିମଲ୍ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ପରେ ସୋସିଆଲ ମିଡିଆରେ କିଛି ଏଭଳି ଚର୍ଚ୍ଚା ଜୋର ଧରିଛି। ବହୁ ପ୍ରତୀକ୍ଷିତ ଆନିମଲ୍ ରଣବୀର କପୁରଙ୍କ ପାଇଁ କର ବା ମର ପରିସ୍ଥିତି ନେଇ ଆସିବ। ନୂଆ ଷ୍ଟୋରି ସହ ଫୁଲ୍ ଆକ୍ସନ୍ ପ୍ୟାକେଜ୍ ନେଇ ଆସୁଛି ଆନିମଲ୍, ଆଉ ଏହାର ଝଲକ ତାର ଫାଷ୍ଟ ଲୁକ୍ରୁ ହିଁ ଜଣାପଡ଼ୁଛି। ଡିସେମ୍ବର 31 ଅର୍ଥାତ 2022ର ଶେଷ ଦିନରେ ଆନିମଲ୍ର ଫାଷ୍ଟ ଲୁକ୍ ଜାରି କରାଯାଇଛି, ଯେଉଁଥିରେ ରଣବୀରଙ୍କ ଧଳା ସାର୍ଟଟି ରକ୍ତରେ ପୁରା ଲାଲ ଦେଖାଯାଉଛି। ସେହିପରି ଲମ୍ବା କେଶ ସାଙ୍ଗକୁ ଡାଢ଼ି ରଣବୀରଙ୍କୁ ନୂଆ ଲୁକ୍ ଦେଉଛି। ସେପଟେ ଏହି ଫିଲ୍ମର ସବୁଠାରୁ ବଡ଼ କଥା ହେଲା ଏହାର ନିର୍ଦ୍ଦେଶକ। ହିଟ୍ ମେସିନ୍ କୁହାଯାଉଥିବା ସନ୍ଦୀପ ରେଡ୍ଡି ବେଙ୍ଗା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ପୂର୍ବରୁ ଅର୍ଜୁନ ରେଡ୍ଡି ଏବଂ କବୀର ସିଂରେ ତାଙ୍କ ଜଲୱା ଦେଖାଇ ସାରିଛନ୍ତି ସନ୍ଦୀପ। ସେପଟେ ଏହି ଫିଲ୍ମରେ ରଶ୍ମିକା ମନ୍ଦାନା, ଅନିଲ କପୁର, ବବି ଦେଓଲ ଭଳି ଅଭିନେତା ମଧ୍ୟ ଅଛନ୍ତି। ତେବେ ପାନ୍ ଇଣ୍ଡିଆରେ ବା ବିଭିନ୍ନ ଭାଷାରେ ଏହି ଫିଲ୍ମ ଅଗଷ୍ଟ 11ରେ ରିଲିଜ୍ ହେବ। ବଲିଉଡ୍ ଏବେ ଖରାପ ସ୍ଥିତିରେ ଗତି କରୁଥିବା ବେଳେ ଏହି ଫିଲ୍ମଟି ଇଣ୍ଡଷ୍ଟ୍ରି ପାଇଁ ମେଡିସିନ୍ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତେବେ ଦେଖିବା କଥା ଆନିମଲ୍ ବକ୍ସ ଅଫିସରେ ରାଜ କରିବ ନା ଅନ୍ୟ ଫିଲ୍ମ ଭଳି ନିରାଶ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।